ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀରେ ଥାର୍ଡ଼ ଲାଙ୍ଗୁଏଜ୍ ଭାବେ ରିଟେଲ୍ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ୍ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟ ଦ୍ରବ୍ୟ ଓ ନଗଦ ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟର ପରିଚାଳନା ବିଷୟର ୟୁନିଟ୍ 4 ଖୁଚୁରା ବ୍ୟବସାୟର ନୂତନ ଧାରା ସମ୍ବନ୍ଧରେ ଆଲୋଚନା କରାଯିବ। ଭାରତୀୟ ଖୁଚୁରା ବ୍ୟବସାୟକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା, ଏହା କିଭଳି ବିଭିନ୍ନ ସମୟରେ ବିଭିନ୍ନ ରୂପରେ କାର୍ଯ୍ୟ କରିଛି। ବର୍ତ୍ତମାନ ଭାରତର ପାରମ୍ପରିକ ଖୁଚୁରା ବ୍ୟବସାୟ ରୂପରେଖ ସହ ଆଧୁନିକ ଖୁଚୁରା ବ୍ୟବସାୟର ରୂପରେଖ ଏକ ସମ୍ମିଶ୍ରଣ ଦେଖିବାକୁ ମିଳେ। ହକର, ପାନ ଦୋକାନ, ଗହଣା ଦୋକାନ ଭଳି ପାରମ୍ପରିକ ଖୁଚୁରା ବ୍ୟବସାୟ ରୂପରେଖ ସହ ସପିଂ ମଲ୍, ହାଇପର ମାର୍କେଟ, discount ଓ ଡିପାର୍ଟମେଣ୍ଟ ଷ୍ଟୋର ଭଳି ଆଧୁନିକ ରୂପରେ ଭାରତରେ ଖୁଚୁରା ବ୍ୟବସାୟ ଚାଲୁଅଛି। ବୈଷୟିକ ଜ୍ଞାନକୌଶଳର ଉଦ୍ଭାବନ ସହ ସୂଚନା ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଦ୍ୱାରା ରିଟେଲ କ୍ଷେତ୍ର ବର୍ତ୍ତମାନ ଅତ୍ୟାଧୁନିକ ଉପାୟରେ ପରିଚାଳିତ ହେଉଛି। ଇଲେକ୍ଟ୍ରୋନିକ୍ସ, ଗ୍ରୋସେରୀ, ଫାଷ୍ଟଫୁଡ୍ ଓ ପର୍ସନାଲ କେୟାର ଭଳି ରିଟେଲ କ୍ଷେତ୍ରରେ ଏବେ ଆଧୁନିକ ଜ୍ଞାନକୌଶଳ ପ୍ରଭାବ ପଡ଼ିଛି। ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ। ଖୁଚୁରା କ୍ଷେତ୍ରରେ ବିଦେଶୀ ଅର୍ଥ ପ୍ରତ୍ୟକ୍ଷ ନିବେଶ ଏକ ବିତର୍କିତ ବିଷୟ। ଗଲା କେତେ ବର୍ଷ ଧରି ଏ ବିଷୟରେ ବହୁତ ଆଲୋଚନା ହେଉଥିଲେ ହେଁ କୌଣସି ପ୍ରକାର ସହମତି ହୋଇନାହିଁ। ତଥାପି ଏ କ୍ଷେତ୍ରରେ କିଛି ଅଗ୍ରଗତି ଘଟିଛି। ଭାରତ ସରକାର ବର୍ତ୍ତମାନ ସିଙ୍ଗଲ ବ୍ରାଣ୍ଡ ରିଟେଲ କ୍ଷେତ୍ରରେ 51% ପ୍ରତ୍ୟକ୍ଷ ପୁଞ୍ଜିନିବେଶ କରିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ହୋଲସେଲ, କ୍ୟାସ୍ ଆଣ୍ଡ କ୍ୟାରି କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ମିଳିଛି। ରିଟେଲ କ୍ଷେତ୍ରର ବ୍ୟବସାୟିକ କୌଶଳ। ରିଟେଲ କ୍ଷେତ୍ର ଦ୍ରୁତ ଅଭିବୃଦ୍ଧି ଓ ରିଟେଲରମାନଙ୍କ କ୍ରମବର୍ଦ୍ଧିଷ୍ଣୁ କ୍ଷମତା ବର୍ତ୍ତମାନ ରିଟେଲ କ୍ଷେତ୍ରରେ ବ୍ୟବହୃତ ହେଉଥିବା କୌଶଳଗୁଡ଼ିକରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ସାମଗ୍ରୀର ପ୍ରସ୍ତୁତକର୍ତ୍ତା ବା ମ୍ୟାନୁଫ୍ୟାକ୍ଚରର ସମ୍ପ୍ରତି ରିଟେଲରଙ୍କ ଦକ୍ଷତା ବୃଦ୍ଧିକୁ ଉପଲବ୍ଧି କରି ସେମାନଙ୍କ ବ୍ୟବସାୟିକ କୌଶଳ ଓ ପଦ୍ଧତିରେ ପରିବର୍ତ୍ତନ ଆଣିଛନ୍ତି। ଏଭ୍ରିଡେ ଲୋ ପ୍ରାଇସ୍, ରିଟେଲରଙ୍କ ସହ ଅଂଶୀଦାର ହେବା, ଡାଇରେକ୍ଟ ମାର୍କେଟିଂ ଓ ବ୍ୟାପକ ଭାବରେ ବିଭିନ୍ନ ରିହାତି ଓ ଉପହାର ଯୋଜନାର ପ୍ରଚଳନ କରି ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ବିଭିନ୍ନ କୌଶଳକୁ ପ୍ରସ୍ତୁତକର୍ତ୍ତା ବା ସାମଗ୍ରୀର ଉତ୍ପାଦନକାରୀମାନେ କାର୍ଯ୍ୟକାରୀ କରୁଛନ୍ତି। ରିଟେଲ ବ୍ୟବସାୟର ଅନ୍ୟ ଏକ ସମ୍ଭାବନାପୂର୍ଣ୍ଣ କ୍ଷେତ୍ର ହେଲା ଭାରତର ଗ୍ରାମ୍ୟ ବଜାର। ଆମେ ଜାଣିଛେ ଯେ ଭାରତ ଏକ ଗ୍ରାମବହୁଳ ଦେଶ। ଏହାର ଅଧିକାଂଶ ଲୋକ ଗାଁ ଗହଳିରେ ରୁହନ୍ତି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଭାରତର ଗ୍ରାମଗୁଡ଼ିକ ଆଉ ପୂର୍ବପରି ଅନୁନ୍ନତ ଅବସ୍ଥାରେ ନାହିଁ। ଆୟରେ ଅଭିବୃଦ୍ଧି, ଗମନାଗମନର ସୁବିଧା, ଗ୍ରାମ୍ୟ ଜୀବନଶୈଳୀରେ ପରିବର୍ତ୍ତନ, ବଡ଼ ବଡ଼ କମ୍ପାନୀଗୁଡ଼ିକର ଭାରତର ଗ୍ରାମ୍ୟ ବଜାର ଉପରେ ନଜର ରିଟେଲ କ୍ଷେତ୍ରକୁ ଗ୍ରାମାଭିମୁଖୀ କରିବାରେ ପ୍ରମୁଖ ଅଂଶ ଗ୍ରହଣ କରିଛି। ଭାରତୀୟ ଖୁଚୁରା ବ୍ୟବସାୟ ଅଭିବୃଦ୍ଧିର କାରଣ ସମୂହ। ଏହା ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଅଧିକାଂଶ ସମୟରେ ପରୀକ୍ଷାରେ ଆସେ। ଜନସଂଖ୍ୟାରେ ପରିବର୍ତ୍ତନ। ବର୍ତ୍ତମାନ ଭାରତର ଜନସଂଖ୍ୟାର 60% ଲୋକଙ୍କ ବୟସ 30 ବର୍ଷ ବା ତାଠାରୁ କମ୍। ଏହି ଯୁବବର୍ଗର ଲୋକମାନେ ଭାରତୀୟ ଖୁଚୁରା କ୍ଷେତ୍ରର ଅଭିବୃଦ୍ଧିରେ ଏକ ବିଶେଷ ଯୋଗଦାନ କରିଛନ୍ତି। ଦ୍ୱୈତ ଆୟ। ଗୋଟିଏ ପରିବାରରେ ଦ୍ୱୈତ ଆୟର ସୁବିଧା ଦ୍ୱାରା ପରିବାରର କ୍ରୟ ଶକ୍ତିରେ ଯଥେଷ୍ଟ ବୃଦ୍ଧି ଘଟିଥାଏ ଓ ତା ରିଟେଲ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାରକ୍ଷମ ହେଲେ ପରିବାରର ଆର୍ଥିକ ଉନ୍ନତି ଘଟିଥାଏ ଏବଂ ସେମାନେ ଏହି କ୍ରୟ ଶକ୍ତିକୁ ରିଟେଲ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାନ୍ତି। ପ୍ଲାଷ୍ଟିକ ବିପ୍ଳବ। ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଭଳି ପ୍ଲାଷ୍ଟିକ ମନି ଦ୍ୱାରା କିଣାବିକା ଅଧିକ ସହଜ ହୋଇଥାଏ। ଏହା ରିଟେଲ କ୍ଷେତ୍ରର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ସହରୀକରଣ। ସହରୀକରଣ ଭାରତରେ ରିଟେଲ ଅଭିବୃଦ୍ଧିର ଅନ୍ୟ ଏକ କାରଣ। ସହରର କିଛି ସ୍ଥାନରେ ଜନସଂଖ୍ୟାର ଘନତ୍ୱ ଅଧିକ ହୋଇଥାଏ, ଅର୍ଥାତ୍ ସେହି ଜାଗାଗୁଡ଼ିକରେ ଅଧିକ ଲୋକ ବସବାସ କରିଥାନ୍ତି। କମ୍ପାନୀଗୁଡ଼ିକ ସେହି ସ୍ଥାନରେ ସେମାନଙ୍କ ଷ୍ଟୋର ଖୋଲି ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଗମନାଗମନ ସୁବିଧା। ଅତୀତ ସହ ତୁଳନା କଲେ ଆମେ ଦେଖିପାରିବା, ଆଜିର ଦିନରେ ଗମନାଗମନ ବ୍ୟାପକ ଉନ୍ନତି ହୋଇଛି। ଏହା ଫଳରେ ବିଭିନ୍ନ ଜାଗାକୁ ସହଜରେ ଓ ଅପେକ୍ଷାକୃତ କମ୍ ସମୟରେ ପହଞ୍ଚାଯାଇ ପାରୁଛି। ଏହି ସୁବିଧା ରିଟେଲ କ୍ଷେତ୍ରର ଅଭିବୃଦ୍ଧିରେ ଅନେକ ସହାୟତା ପ୍ରଦାନ କରିଛି। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ। ବୈଷୟିକ ଜ୍ଞାନକୌଶଳ ରିଟେଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ଏହାର ଦ୍ରୁତ ଅଭିବୃଦ୍ଧିରେ ସାହାଯ୍ୟ କରିଛି। ଗ୍ରାହକ ଓ ରିଟେଲରଙ୍କ ମଧ୍ୟରେ ସଂଯୋଗର ମାଧ୍ୟମ ସମୂହ। ନିମ୍ନଲିଖିତ ଦିଗଗୁଡ଼ିକ ଉତ୍ପାଦକ ଓ ଗ୍ରାହକଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଅଛି। ବାରକୋଡିଂ ଓ ସ୍କାନର। ଏହି ଉପକରଣ ଦ୍ୱାରା ଗୋଟିଏ ସାମଗ୍ରୀର ଦର ନିର୍ଦ୍ଧାରଣ କରାଯାଇଥାଏ ଏବଂ ଗ୍ରାହକଙ୍କ ପାଇଁ ବିଲ୍ ପ୍ରସ୍ତୁତ କରାଯାଏ। ବାରକୋଡିଂ ପ୍ରକ୍ରିୟା, ଟନେଲ ସ୍କାନିଂ। ଗ୍ରାହକ ବାଛିଥିବା ବିଭିନ୍ନ ସାମଗ୍ରୀକୁ ଗୋଟିଏ କାର୍ଟ ବା ଟ୍ରେରେ ରଖନ୍ତି ଏବଂ ଏହାକୁ ଇଲେକ୍ଟ୍ରୋନିକ୍ ଗେଟ୍ ଦେଇ ପ୍ରବେଶ କରାନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଦ୍ୱାର ଦେଇ ଗତି କଲାବେଳେ ଉକ୍ତ କାର୍ଟରେ ଥିବା ସମସ୍ତ ଜିନିଷଗୁଡ଼ିକ ସ୍କାନ୍ ହୋଇଥାଏ ଏବଂ ତାହାର ମୂଲ୍ୟ ସହ ବିଲ୍ ବାହାରି ଆସେ। ଗ୍ରାହକ ତାହାପରେ ସେହି ସବୁ ଜିନିଷର ଦାମ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ମାତ୍ର କିଛି ସେକେଣ୍ଡ ଭିତରେ ଜିନିଷଗୁଡ଼ିକର ତନଖି ସହ ମୂଲ୍ୟ ନିର୍ଦ୍ଧାରଣ ହୋଇ ବିଲ୍ ପ୍ରସ୍ତୁତ ହୋଇଥାଏ। ପେମେଣ୍ଟ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ଦ୍ୱାରା ଦେୟ ପ୍ରଦାନ ସମୁଦାୟ ପ୍ରକ୍ରିୟାକୁ ଅତି ସହଜ ଓ ସରଳ କରିଥାଏ। ଇଲେକ୍ଟ୍ରୋନିକ୍ ଚେକ୍ କନଭର୍ସନ ମାଧ୍ୟମରେ ଚେକ୍ରେ ଦେୟ ପ୍ରଦାନ ଅତି ସହଜରେ ତଥା ଅଳ୍ପ ସମୟରେ ମଧ୍ୟ ହୋଇପାରୁଛି। ଇଣ୍ଟରନେଟ୍। ଇଣ୍ଟରନେଟ୍ ଦ୍ୱାରା ରିଟେଲିଂ ପ୍ରକ୍ରିୟାରେ ଗ୍ରାହକର ଉପସ୍ଥିତିର ଆବଶ୍ୟକତା ପଡ଼ିନଥାଏ। ସେ କମ୍ପ୍ୟୁଟର ଦ୍ୱାରା ଦ୍ରବ୍ୟର ବରାଦ ଦେଇଥାଏ ଏବଂ ପେମେଣ୍ଟ ମଧ୍ୟ ଇଲେକ୍ଟ୍ରୋନିକ୍ ପଦ୍ଧତିରେ କରିଥାଏ। Retail support system, ERP system. ଏହାକୁ ଏଣ୍ଟରପ୍ରାଇଜ ରିସୋର୍ସ ସିଷ୍ଟମ କୁହାଯାଏ। ଏହା ଏକ ସଂଯୁକ୍ତ ଯୋଗାଣ ଶୃଙ୍ଖଳ। ଏହି ପ୍ରଣାଳୀକୁ ପ୍ରୟୋଗ କରି ରିଟେଲର ବା ଦୋକାନରେ ଉପଲବ୍ଧ ପଣ୍ୟଦ୍ରବ୍ୟର ସ୍ଥିତି ବିଷୟରେ ଜାଣିପାରେ। ସେହି ଅନୁସାରେ ସେ ବରାଦ ଦେଇଥାଏ ଓ ଠିକ୍ ସମୟରେ ଜିନିଷ ସବୁ ସପ୍ଲାୟର ବା ଯୋଗାଣକାରୀଙ୍କ ଠାରୁ ପାଇଥାଏ। ଫଳରେ ସେ ଦୋକାନରେ ପଣ୍ୟଦ୍ରବ୍ୟର ଅଭାବଜନିତ ସମସ୍ୟାର ସମ୍ମୁଖୀନ ହୋଇନଥାଏ ଏବଂ ଗ୍ରାହକଙ୍କୁ ସେମାନଙ୍କ ବରାଦ ଅନୁସାରେ ସାମଗ୍ରୀ ବିକ୍ରି କରିପାରେ। ସିଆର୍ଏମ୍ ସିଷ୍ଟମ। ଆଜିର ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ବଜାର ପରିସ୍ଥିତିରେ ଗ୍ରାହକ ସନ୍ତୁଷ୍ଟିକୁ ଏକ ପ୍ରମୁଖ କୌଶଳ ଭାବେ ବ୍ୟବହାର କରାଯାଉଛି। ପ୍ରତ୍ୟେକ ବ୍ୟବସାୟୀ ଗ୍ରାହକ ସମ୍ବନ୍ଧୀୟ ସମସ୍ତ ସୂଚନା ଆଧୁନିକ ଜ୍ଞାନକୌଶଳ ଓ କମ୍ପ୍ୟୁଟର ବ୍ୟବହାର କରି ଗଚ୍ଛିତ ରଖୁଛନ୍ତି। ଗ୍ରାହକମାନଙ୍କ ସହ ଉତ୍ତମ ଓ ଦୀର୍ଘସ୍ଥାୟୀ ସମ୍ପର୍କ ରଖି ସେମାନଙ୍କୁ ନିଜ ବ୍ୟବସାୟ ବା ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ଅନୁଗତ ରଖିବା ସିଆର୍ଏମ୍ ବିପଣନ କୌଶଳର ଏକ ପ୍ରମୁଖ ଉଦ୍ଦେଶ୍ୟ। କୌଶଳାତ୍ମକ ନିଷ୍ପତ୍ତି ନିର୍ଦ୍ଧାରଣ ସିଷ୍ଟମ। ଉପଯୁକ୍ତ ସ୍ଥାନ ନିର୍ଦ୍ଧାରଣ। ରିଟେଲ ଷ୍ଟୋରର ସ୍ଥାପନା ପାଇଁ ପ୍ରଥମେ ଏକ ଅନୁକୂଳ ଓ ଉପଯୁକ୍ତ ସ୍ଥାନ ନିର୍ଦ୍ଧାରଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ବ୍ୟବସାୟର ପରିଚାଳନା ଓ ଅଭିବୃଦ୍ଧିକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଯେକୌଣସି ଗୋଟିଏ ନୂଆ ଷ୍ଟୋର ଖୋଲିବା ପୂର୍ବରୁ ରିଟେଲ ସେ ଅଞ୍ଚଳର ଭୌଗୋଳିକ, ସାମାଜିକ, ଗମନାଗମନ ସୁବିଧା, ସର୍ବୋପରି ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଆର୍ଥିକ ଅବସ୍ଥା, କ୍ରୟ ଶକ୍ତି ଓ ପସନ୍ଦ ଅପସନ୍ଦ ଇତ୍ୟାଦି ବିଚାରକୁ ନେଇଥାଏ। ଏହିସବୁ ବିଷୟରେ ଉପଯୁକ୍ତ ତର୍ଜମା ପରେ ସେ ଷ୍ଟୋରର ଆକାର, ପଣ୍ୟଦ୍ରବ୍ୟର ସମଷ୍ଟି ଇତ୍ୟାଦି ବିଷୟରେ ନିଷ୍ପତ୍ତି ନେଇଥାଏ। ପଣ୍ୟଦ୍ରବ୍ୟର ପ୍ରଦର୍ଶନ। ଦୋକାନ ଭିତରେ ପଣ୍ୟଦ୍ରବ୍ୟର ଉପଯୁକ୍ତ ପ୍ରଦର୍ଶନ ଓ ସାଜସଜ୍ଜା ଗ୍ରାହକଙ୍କ ମନୋଭାବକୁ ପ୍ରଭାବିତ କରିଥାଏ। ତେଣୁ ଆଜିକାଲି ପ୍ରତ୍ୟେକ ରିଟେଲ ଷ୍ଟୋର ସାଜସଜ୍ଜା ଓ ପଣ୍ୟଦ୍ରବ୍ୟର ଉପଯୁକ୍ତ ପ୍ରଦର୍ଶନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।